ତ ହ୍ୟାଲୋ ହାଇ ନମସ୍କାର। ତ welcome back to new vlog, sorry, vlog ତ ନୁହେଁ, ଗୋଟେ ହେଲ୍ପିଂ ଭିଡ଼ିଓ। ତ ଏଇଟା ପାଖାପାଖି 2-3 ମାସ ତଳର ଭିଡ଼ିଓ। ତ ମୁଁ ଥରେ ଯାଇଥିଲି ମାର୍କେଟ ଏମିତି ବୁଲିବା ପାଇଁ। ରାସ୍ତାରେ ଇଏ ଜଣେ ବହୁତ ଭୋକରେ ମାନେ ଥିଲେ। ତ ସେ କହିଲେ, ଦୁଇଟା ବୁଢ଼ା ଖାଇବାକୁ ଦିଅ। ତାପରେ ମୁଁ ତାଙ୍କୁ ବରା ଫରା ଯାହା ଖାଇବେ ତାଙ୍କ ପାଇଁ ଆଣିଥିଲି। ତ ଦେଲି। ବୁଝିଲି ଯେତେବେଳେ କି କାହିଁ ତୁମ ଘରେ କେହି ନାହାନ୍ତି କି ଏମିତି ରାସ୍ତାରେ ଇଏ କଲା? ଘରେ ସମସ୍ତେ ଅଛନ୍ତି, ହେଲେ ପାଖାପାଖି ଲୋକ ବି ବୁଝିଲି। କହିଲେ, ସିଏ କହିଲେ ପାଗଳି ବୋଲି, ତାଙ୍କ ମୁଣ୍ଡ କାମ ଦେଉନି, ସେଇଥିପାଇଁ ଘରେ ତାଙ୍କୁ ବାହାର କରିଦେଇଛନ୍ତି। ତ ଏମିତି ପ୍ଲିଜ୍ କରନି। ପାଗଳି ହେଲେ ବି ସେ ତାଙ୍କର ବି ଗୋଟେ ଅଛି, ମନ ଅଛି କି ପୁଅ ହଉ କି ବୋହୂ ପାଖରେ ରହିବେ। ତ ସେଇଟା ପ୍ଲିଜ୍ ଏମିତି ବାହାର କରି ରାସ୍ତା କଡ଼ରେ ଯେଉଁ ହଇରାଣ ହେଉଛନ୍ତି ବିନା ଖାଇବା ପିଇବାରେ, ଆପଣମାନେ ଦେଖିପାରୁଥିବେ କେଉଁ ଅବସ୍ଥାରେ ସେ ଅଛନ୍ତି। ତ ପ୍ଲିଜ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ନିଜ ମା ବାପାକୁ ଏମିତି କେବେ ବି କରନ୍ତୁନି। ଆଟଲିଷ୍ଟ ତମ ପାଇଁ ଯିଏ ଜନ୍ମ କରି ତମକୁ ଆଣିଛନ୍ତି ଦୁନିଆକୁ, ତାଙ୍କ ପାଇଁ ଆଟଲିଷ୍ଟ ଏତିକି ତ କର। ତ ଇଏ ତ ମୁଁ ତ ପ୍ରାୟ ଯେତିକି ମୋର ସମ୍ଭବ ମୁଁ କରିପାରୁଛି, ହେଲେ ବହୁତ ହଇରାଣରେ ସେ ଏବେ ବୁଲି ବୁଲି ଏଠି ଆକୁ ଟିକେ ମାଗେ, ତାକୁ ଟିକେ ମାଗେ, ସେଇଭଳିଆ କରୁଛନ୍ତି। ତ ସେମିତି ତାଙ୍କ ପାଖରେ ବି ଧର ପୁଅ ବୋହୂ ଥିଲେ ତ ଏବେ ଟେନସନ୍ ନଥାନ୍ତା କିଛି ତାଙ୍କର। ଏଇଟା ବହୁତ ଏଇଠି ତୁ ରାସ୍ତାରେ ବସିଥାଉ। କାନ୍ଦି ବି ପକାଉଛନ୍ତି। ଦେଖିବ ଭଲ ଭାବରେ, ସେ କାନ୍ଦି ବି ପକାଉଛନ୍ତି। ତମମାନଙ୍କୁ ଧର୍ମ ସହିବନି ଭାଇ, ଯିଏ ଏଇଭଳିଆ କରୁଛ। ଆଟଲିଷ୍ଟ ଟିକେ ଖୁସିରେ ତ ରଖ ନିଜ ମା ବାପାକୁ। ତ ବାସ୍ ଏତିକି କହିବି। ଦିନ ସାରା ଉପାସରେ ଫେର କେମିତି ରହୁଛ? ଏମିତି ରହୁଛି, ଖାଇଦିନ ବାବା। ଖରାବେଳେ ଭାତ ଖାଉନ? ତୁମ ଘର ଦେଖିଛ? ମୋ ଘର ଦେଖିଛ? ମୋ ଘର ପାଖକୁ ଯିବ, ସେଇଠି ମୁଁ ତମକୁ ଦେଇଦେବି ଭାତ ଫାତ ଖାଇବାକୁ, ହେଲା? ଏଇଟା ନେ ପାଣି। ଆଉ କିଛି ଦରକାର ଯଦି କହିବ, ହେଲା? ପେଟ ପୁରିଲା ତ? ପେଟ ପୁରିଲା, ଖାଏ ପାଣି। ଇଆଡ଼େ ମୁଁ ଆଡ଼େ କର। ହଉ, ଠିକ୍ ଅଛି। ଆପଣମାନେ ଏମିତି ଯଦି ଜଣକୁ ବି ସାହାଯ୍ୟ କରନ୍ତି, ବହୁତ ଆପଣଙ୍କର ମାନେ ଭଲ ହେବ। ଭଗବାନ ଆପଣଙ୍କୁ ବି ଦେଖିବେ। ହଉ, ଜୟ ଜଗନ୍ନାଥ।